नमो नमः। प्रिय नवम श्रेणी भाई भौणी माने आमे आम नीतिवाणी विषय थिबा 5टी श्लोक पूर्व अध्ययन कर सारी। प्रत्येक श्लोक को भल भाव बुझीचे मन रखीचे। एबे आमे तार परवर्ती 6ठ श्लोक रु देखिबा। आम बहिर 47 पृष्ठारे एही नीतिवाणी विषयटी रही। आमे बही खोली याकू आम विषय सहित आम पाठ को ता सहित मिलई नबा एवं मन रखिबा। तेबे 6ठ श्लोक रे हमकु कह जाईछि नमन्ति फलिन वृक्षाः नमन्ति गुणिन जनाः शुष्क वृक्षाश्च मूर्खाश्च न नमन्ति कदाचन। नमन्ति फलिनः वृक्षाः नमन्ति गुणिनः जनाः शुष्क वृक्षाः च मूर्खाः च न नमन्ति कदाचन। तेबे नमन्ति फलिन वृक्षा नमन्ति गुणिनः जनाः। ए श्लोक रे आमे पढ़िबा किए नम्र ही जाए धीर स्थिर ही जाए विनय गुणर अधिकारी हुए। किए नम्र हुए नहीं धीर स्थिर हुए नहीं विनय गुण कहा पाखरे न थाए। वास्तव रे आमे सुनिथिबा फंपा माठियार शब्द बेसी। जो माठिया फंपा ता मझे किछि भी नहीं से ही बेसी शब्द करे। जा भितरे परिपूर्णता थाए से केबे शब्द बाहर करे नहीं। से उद्देश्य रे ए श्लोकटा मध्य रहिछि जहा पाखरे ज्ञान गुण एवं परोपकार पई अन्यर हित साधन करिवार अनेक सामर्थ्य थाए से केबे औद्धत्य प्रकाश करे ना बरं से ही नम्र धीर स्थिर होइଥାଏ। तेणु प्रथम धाडरे कहैछि नमन्ति फलिनः वृक्षा। फलपूर्ण होइथिबा वृक्ष ही नम्र होई जाए। ଯେଉଁ ଗଛରେ ବହୁତ ପରିମାଣରେ ପ୍ରଚୁର ପରିମାଣରେ ଫଳ ପୁଷ୍ପ ବିମଣ୍ଡିତ ହୁଏ ସେ ଫଳ ଭାରରେ ସେ ଗଛ କେବେ ଉଦ୍ଧତ ହୁଏ ନା ବରଂ ଆହୁରି ନଇଁ ପଡ଼େ। ଅନ୍ୟମାନଙ୍କର ଉପକାରରେ ନିଜ ଫଳକୁ ବିନିଯୋଗ କରିବା ପାଇଁ ନମ୍ର ହେଇଯାଏ। ନମ୍ରନ୍ତି ଗୁଣିନଃ ଜନା। ଗୁଣବାନ ଲୋକ ମଧ୍ୟ ନମ୍ର ହେଇଯାଏ। ଯେଉଁ ବ୍ୟକ୍ତି ଗୁଣ ଜ୍ଞାନରେ ପରିପୂର୍ଣ୍ଣ ସେ କେବେ ମଧ୍ୟ ଉଦ୍ଧତ ଏବଂ କାହାର କଥାକୁ ଅମାନ୍ୟ କରେ ନା। ଧୀର ସ୍ଥିର ନମ୍ର ଆଉ ବିନୟ ଗୁଣ ତା ପାଖରେ ହିଁ ଦେଖାଯାଏ ଯାହା ପାଖରେ ଅନେକ ଜ୍ଞାନ ଏବଂ ଗୁଣ ରହିଥାଏ। ତେଣୁ ନମ୍ରନ୍ତି ଫଳିନ ବୃକ୍ଷାଃ ନମ୍ରନ୍ତି ଗୁଣିନଃ ଜନାଃ। ଫଳପୂର୍ଣ୍ଣ ବୃକ୍ଷ ଗୁଣବାନ ବ୍ୟକ୍ତି ଏମାନେ ନମ୍ର ଓ ଧୀର ସ୍ଥିର ହୁଅନ୍ତି। ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। କିନ୍ତୁ ଶୁଷ୍କ ବୃକ୍ଷ ଯେଉଁ ବୃକ୍ଷ ଶୁଷ୍କ ଯାହାର ଫଳ ପୁଷ୍ପ ପ୍ରଦାନ କରିବା ପାଇଁ ତାର କୌଣସି କ୍ଷମତା ନାହିଁ ଯାହା ଜଗତ ପାଇଁ ଅନାବଶ୍ୟକ ସେ କିନ୍ତୁ କେବେ ନମ୍ର ହୁଏ ନା। ଶୁଖିଲା ଗଛ କେବେ ନହିଁବା ଆମେ ଦେଖିନଥିବା ସେ ହିଁ ତାର ଶାଖା ପ୍ରଶାଖା ସେଇ ଶୁଖିଲା ଡାଳକୁ ହିଁ ଉପରକୁ କରି ରଖିଥାଏ। ଆଉ କିଏ ଭଳି ନମ୍ର ହୁଏ ନା ନା ମୂର୍ଖାଃଚ। ମୂର୍ଖ ବ୍ୟକ୍ତି ସେ ମଧ୍ୟ ସହଜରେ ନମ୍ର ଗୁଣ ଜ୍ଞାନ ବିନୟ ଆଦିକୁ ଧାରଣ କରେ ନା। ଯେ ମୂର୍ଖ ଜଗତ ପାଇଁ ତାର କୌଣସି ଆବଶ୍ୟକତା ନାହିଁ କୌଣସି କାର୍ଯ୍ୟ ପାଇଁ ତାର ସାମର୍ଥ୍ୟ ନଥାଏ ସେ କିନ୍ତୁ କେବେ ନମ୍ର ନ ହୋଇ ସେ ଆହୁରି ଔଦ୍ଧତ୍ୟ ଏବଂ କୁବ୍ୟବହାର ବିଶିଷ୍ଟ ହୋଇଥାଏ। ଏଥିରୁ ଆମେ ଜାଣିଲେ ଆମକୁ ଜ୍ଞାନ ଗୁଣ ହିଁ ନମ୍ର କରେ ଏବଂ ଜ୍ଞାନ ଗୁଣ ବିହୀନ ବ୍ୟକ୍ତି କେବେ ନମ୍ର ହୁଏ ନାହିଁ। ଛୋଟ କ୍ୱେଶ୍ଚିନ୍ ଆସିପାରିବ କିଏ ନମନ୍ତି ନା ଶୁଷ୍କ କୋଉମାନେ ନମ୍ର ହୁଅନ୍ତି ନା ଫଳିନଃ ବୃକ୍ଷାଃ ଗୁଣିନଃ ଜନାଃ। ଫଳପୂର୍ଣ୍ଣ ବୃକ୍ଷ ଓ ଗୁଣବାନ ଲୋକ। କିଏ ନ ନମନ୍ତି କିଏ ନମ୍ର ହୁଏ ନାହିଁ ନା ହେଉଛି ଶୁଷ୍କ ବୃକ୍ଷାଃ ମୂର୍ଖଃ ଜନାଃ। ଶୁଖିଲା ଗଛ ଏବଂ ମୂର୍ଖ ବ୍ୟକ୍ତି କେବେ ନମ୍ର ହୁଏ ନାହିଁ। ଏ ମଧ୍ୟ ଦୀର୍ଘ ଉତ୍ତରମୂଳକ ଆସିପାରିବ କିଏ ନମନ୍ତି କିଏ च ନ ନମନ୍ତି। ଆମେ ବିସ୍ତାର ଭାବରେ ତାକୁ ମାତୃଭାଷାରେ ଲେଖିବା। ଏବେ ଆମେ ପରବର୍ତ୍ତୀ ଶ୍ଲୋକ ପଢ଼ିବା ଆମ ବହିର ନୀତିବାଣୀର 7ମ ଶ୍ଲୋକ। ମଳୟା ଚଳ ଗନ୍ଧେନ ତ୍ୱିନ୍ଧନଃ ଚନ୍ଦନାୟତେ ତଥା ସଜ୍ଜନ ସଙ୍ଗେଣ ଦୁର୍ଜନଃ ସଜ୍ଜନାୟତେ। ବଡ଼ ସୁନ୍ଦର ଶ୍ଲୋକ। ଏଥିରେ ଆମେ ଶିଖିବା କ'ଣ ନା ଆମେ ଯେଭଳି ବ୍ୟକ୍ତି ସହିତ ବନ୍ଧୁତା କରିବା ମିତ୍ରତା କରିବା ବସା ଉଠା କରିବା ମିଶିବା ଆମ ପ୍ରକୃତି ବି ଧୀରେ ଧୀରେ ସେମିତି ହେଇଯିବ। ତେଣୁ ଆମେ ସବୁବେଳେ ଭଲ ବ୍ୟକ୍ତିମାନଙ୍କ ସହିତ ସଜ୍ଜନମାନଙ୍କ ସହିତ ବନ୍ଧୁତା ମିତ୍ରତା କରିବା ଉଚିତ। କେବେ ଦୁର୍ଜନ ଦୁଷ୍ଟ କୁସ୍ୱଭାବର ମନ୍ଦ ବ୍ୟକ୍ତିର ସହିତ ବନ୍ଧୁତା ସ୍ଥାପନ କରିବା ଉଚିତ ନୁହେଁ। କିଭଳି ମଳୟା ଚଳ ଗନ୍ଧେନ ତ୍ୱିନ୍ଧନଃ ଚନ୍ଦନାୟତେ। ମଳୟା ଚଳ ଗନ୍ଧେନ ମଳୟ ଅଚଳ ମଳୟାଚଳ। ଅଚଳ ଶବ୍ଦର ଅର୍ଥ ହେଉଛି ପର୍ବତ। ପର୍ବତର ପ୍ରତିଶବ୍ଦ ଅଚଳ। ମଳୟାଚଳ କହିଲେ ମଳୟ ପର୍ବତର ଗନ୍ଧ ବାଜି ବାଜି ତ୍ୱିନ୍ଧନ ତୁ ଇନ୍ଧନ ତ୍ୱିନ୍ଧନ। ଇନ୍ଧନ କହିଲେ ଜାଳେଣୀ। ଚନ୍ଦନାୟତେ ଚନ୍ଦନରେ ପରିଣତ ହୁଏ। ଦକ୍ଷିଣ ଭାରତରେ ମଳୟ ପର୍ବତ ରହିଛି। ମଳୟ ପର୍ବତର ବିଶେଷତ୍ୱ ଏହି ପର୍ବତରେ
ପ୍ରାୟତଃ ଚନ୍ଦନ ବୃକ୍ଷ ପରିପୂର୍ଣ୍ଣ। ତେଣୁ ଏହି ଚନ୍ଦନ ବୃକ୍ଷ ପରିପୂର୍ଣ୍ଣ ମଳୟ ପର୍ବତରେ କେବେ କେମିତି ଗୋଟେ ଗୋଟେ ଇନ୍ଧନ ଗଛ, ଜାଳେଣୀ ଗଛ ରହିଥାଏ। ଯେହେତୁ ସେ ଚନ୍ଦନ ବୃକ୍ଷ ସଂସ୍ପର୍ଶରେ ଆସିଛି, ତେଣୁ ସେ ମଧ୍ୟ ଧୀରେ ଧୀରେ ଚନ୍ଦନ ଭଳି ତାର କାଠ, ତାର ଶରୀର ସୁବାସିତ ହେବାକୁ ଲାଗେ। ସେ ମଧ୍ୟ ଚନ୍ଦନ ଭଳି ବାସେ। ଯେହେତୁ ସମ୍ପୂର୍ଣ୍ଣ ଜୀବନ ସେ ସେହି ମଳୟ ପର୍ବତର ଚନ୍ଦନ ବୃକ୍ଷ ବିମଣ୍ଡିତ ହୋଇ ରହିଛି। ସେଇ ତଥା ସଜ୍ଜନ ସଂଜ୍ଞଣ, ସେଇଭଳି ସଜ୍ଜନମାନଙ୍କ ସହିତ ସଙ୍ଗ ବା ବନ୍ଧୁତା କଲେ ଦୁର୍ଜନ ସଜ୍ଜନାୟତେ। ଗୋଟେ ଦୁର୍ଜନ, ଗୋଟେ ଦୁଷ୍ଟ ଲୋକ ଯଦି ସାଧୁ, ସନ୍ନ୍ୟାସୀ, ସଜ୍ଜନମାନଙ୍କ ସହିତ ମିଳାମିଶା କରିବ, ତାଙ୍କ ସହିତ ବନ୍ଧୁତା ସ୍ଥାପନ କରିବ, ଧୀରେ ଧୀରେ ତାର ଦୁର୍ଗୁଣ ଗୁଡ଼ିକ ଦୂର ହେବାକୁ ଲାଗିବ ଏବଂ ସାଧୁଙ୍କର ସଂସ୍ପର୍ଶରେ, ସଜ୍ଜନଙ୍କର ସଂସ୍ପର୍ଶରେ ତା ମଧ୍ୟରେ ମଧ୍ୟ ସାଧୁତାର ଗୁଣ ଏବଂ ସଜ୍ଜନତାର ଗୁଣ ବିକଶିତ ହେବାକୁ ଲାଗିବ। ସେ ଦୁର୍ଜନତାକୁ ଛାଡ଼ି କ୍ରମେ କ୍ରମେ ସଜ୍ଜନରେ ପରିଣତ ହୋଇଯିବ। ଏହା ତାର ସଜ୍ଜନଙ୍କ ସହିତ ବନ୍ଧୁତା ହେତୁ ହିଁ ସମ୍ଭବ ହେବ। ଏଥିରୁ ଆମେ ଜାଣିଲେ ଯେଭଳି ବ୍ୟକ୍ତି ସହିତ ମିତ୍ରତା କରିବା, ମିଳାମିଶା କରିବା, ଆମେ ମଧ୍ୟ ସେମିତି ପରିଣତ ହୋଇଯିବା। ଅର୍ଥାତ୍ ଆମେ ସର୍ବଦା ସଜ୍ଜନମାନଙ୍କ ସଙ୍ଗତି କରିବା ଉଚିତ। ଏଥିରେ ମଧ୍ୟ ସଂକ୍ଷିପ୍ତ କୋଶ୍ଚିନ୍ ଆସିବ। ମଳୟାଚଳ ଗନ୍ଧେନ କହ ଚନ୍ଦନାୟତେ, ନା ଇନ୍ଧନ ଚନ୍ଦନାୟତେ, ସନ୍ଧିତ୍ୱିନ୍ଧନ ତୁ ଇନ୍ଧନ, ଦୁର୍ଜନ କଥଂ ସଜ୍ଜନାୟତେ, ଦୁର୍ଜନ କେମିତି ସଜ୍ଜନ ହୁଏ, ନା ସଜ୍ଜନ ସଙ୍ଗରେ ଦୁର୍ଜନ ମଧ୍ୟ ବାସ କରିବା, ବନ୍ଧୁତ୍ୱ କରିବା ଫଳରେ ସେ ସଜ୍ଜନରେ ପରିଣତ ହୋଇଥାଏ। ଏଇଭଳି ଭାବରେ ଆମେ ଏଇ ଦୁଇଟି ଶ୍ଲୋକ ମନେ ରଖିବା। ଏହାର ସଂକ୍ଷିପ୍ତ ଆଉ ଦୀର୍ଘ ଉତ୍ତରମୂଳକ ପାଇଁ ଉତ୍ତର ନିମନ୍ତେ ପ୍ରସ୍ତୁତ ରହିବା। ନମୋ ନମଃ। ପୁନର୍ମିଳାମः।